ହଁ, କ'ଣ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ? ମୋ କଥା ଏବେ କିଏ କିଏ ଶୁଣୁଛନ୍ତି? ତୁମକୁ ପୁରା ଓଡ଼ିଶା ଶୁଣୁଛି। କ'ଣ ମୋ ଜିଲ୍ଲା, କ'ଣ ମୋ ସହର ଶୁଣୁଛି? ହଁ ଭାଇ, ପୁରା ଓଡ଼ିଶା ଶୁଣୁଛି। ତ ଜିଲ୍ଲା ସହର ଶୁଣୁଥିବ ନା? ଯେତିକି ପଚାରିଲେ ସେତିକି। କ'ଣ ମୋ ସହର ମୋତେ ଶୁଣୁଛି? ହଁ ଭାଇ, ତୁମ ସହର ବି ଶୁଣୁଥିବ। କ'ଣ ମୋ ଗାଁ ଲୋକମାନେ ମୋତେ ଶୁଣୁଛନ୍ତି? ଭାଇ, ତୁମର କିଛି ହେଇଛି କି? କିଛି ଅସୁବିଧା ହେଇଛି କି? କ'ଣ ମୋ ସାଙ୍ଗମାନେ ବି ମୋତେ ଶୁଣୁଥିବେ? ହଁ, ସେମାନେ ବି ଶୁଣୁଥିବେ। କିଛି ଅସୁବିଧା ହେଇଛି କି? କିଛି ପ୍ରୋବ୍ଲେମ୍ ହେଇଛି କି? କ'ଣ ମୋ ଘର ଲୋକ ବି ମୋତେ ଶୁଣୁଥିବେ? ଭାଇ, ତୁମେ ବହୁତ ଅସୁବିଧାରେ ଲାଗୁଛ। ଭାଇ, ତୁମେ ଆତ୍ମହତ୍ୟା କରିବା ପାଇଁ ଚାହୁଁନ ତ? କିଛି ଅସୁବିଧା ଅଛି ତ କୁହ, ମୋ ଆଡ଼ୁ ମୁଁ ପୁରା ସାହାଯ୍ୟ କରିବି। କ'ଣ ହେଇଛି କୁହ? ଯେତିକି ପଚାରୁଛି ସେତିକି କୁହ। ତୁମକୁ କ'ଣ ତୁମ ଘର ଲୋକକୁ କିଛି କହିବାର ଅଛି କି? ହଁ, ମୁଁ ଘଣ୍ଟେ ହେଲା ପାଇଖାନାରେ ବସିଛି, ପାଣି ନାହିଁ, ପାଣି ସରିଯାଇଛି। ଗାଁ ଲୋକ ଭାଇମାନେ ଘର ଲୋକ କିଏ ଶୁଣୁଛି, ଟିକେ ପାଣି ଚଲି ଦିଅ ରେ। ଫସି ଯାଇଛି ଏଠି। म्यूजिक